ଜୟ ଜଗନ୍ନାଥ, ଜୟ ସିଆରାମ ଭାଇ। ଏ ଯେଉଁ ଗୋଟେ ଭିଡ଼ିଓର ଗୋଟେ ଫଟୋ ମୁଁ ଆପଣମାନଙ୍କୁ ସେୟାର କରୁଛି, ଫଟୋଟା ଟିକେ ଦେଖନ୍ତୁ। ଇଏ ମାଗିଆ ଯେଉଁ ଭଳିଆ ଲେଖିଛି ଆମ ରାମ ମନ୍ଦିର ବିଷୟରେ, ଏ ମାଗିଆକୁ ଟିକେ ଦେଖନ୍ତୁ। ଏ ଫଟୋକୁ ମାଗିଆ ଇଏ ନିଜ ଆଇଡ଼ିଟାକୁ ମାନେ ନାଁଟାକୁ ଚେଞ୍ଜ କରିଛି। ୟା ତ ତାଙ୍କର ମୁସଲିମରେ ଅଛି ମଲ୍ଲିକ, ମୁଁ ଜାଣିନି ତ। ଉମେଶ ମଲ୍ଲିକ ଆଇଟା ଦେଖନ୍ତୁ। ଏ ମାଗିଆ ଆମ ରାମ ମନ୍ଦିର ନାଁରେ କ'ଣ ଲେଖିଛି ଆଉ ୟା ପ୍ରତି ଆପଣମାନେ କ'ଣ କରିବା ଦରକାର, ସେଇଟା ଭାବନ୍ତୁ। ଆଉ ୟା ନାଁରେ ଫାଷ୍ଟ ଯାଇକି ଗୋଟେ ଏଫଆଇଆର୍ ଦିଅନ୍ତୁ। ଆମର ଯେଉଁ ବଜରଙ୍ଗ ଦଳ ଭାଇମାନେ ଅଛନ୍ତି, ସମସ୍ତଙ୍କର ଅନୁରୋଧ କରାଯାଉଛି, ଏ ଆମ ରାମ ମନ୍ଦିରକୁ ନେଇକି ଯେଉଁ କିଛି ଲେଖିଛି, ଏ ମାଗିଆକୁ ଯଥା ଶୀଘ୍ର ନେଇକିରି ଥାନାରେ ପୁରା ଯାଉ। ଆମେ କେବେ ତାଙ୍କ ନାଁରେ ଲେଖିନାହୁଁ। ଆମେ ତାଙ୍କ ଧର୍ମକୁ କେବେ ଅପମାନନା କରିନୁ। ଇଏ ମାଗିଆର କ'ଣ ହେଉଛି ଆମ ଧର୍ମକୁ ଅପମାନ କରିବାର? ଆଜି ଗାଳି ଦେବାର କାରଣ ଏଇଥିପାଇଁ କି ଏ ଫଟୋ ଦେଖନ୍ତୁ। ଏ ଫଟୋ ଦେଖିଲା ପରେ ମୋର ମୁଣ୍ଡ ବି ମାନେ ନିଆଁ ହେଇକି ରହିଛି। ଆପଣମାନେ କ'ଣ କରିବେ ମୁଁ କହିପାରୁନି। ଆଜି ମୁଁ ଭିଡ଼ିଓ ବନେଇବାର କାରଣ ଏଇଆ ଯେ କି ଆମ ଧର୍ମକୁ ଆମେ ଯେମିତି ରଖିଛୁ, ତମ ଧର୍ମକୁ ତମେ ସେମିତି ରଖିଛ, ତମେ ସେମିତି ମାନିଛ, ଆମେ ସେମିତି ମାନୁଛୁ। ଆମେ ତମ ଧର୍ମକୁ ନେଇ କେବେ ଗାଳି ଦେଉନୁ, ତମ ମସଜିଦ ନେଇ କେବେ ଗାଳି ଦେଉନୁ ନା ତମକୁ ନେଇ କେବେ ଗାଳି ଦେଇଛୁ। ତମେ କ'ଣ ପାଇଁ ଏ ଫଟୋ ଆମ ଯେଉଁ ରାମ ମନ୍ଦିର ନାଁରେ ଲେଖିଛ? ଆମ ରାମ ମନ୍ଦିରକୁ ପୋଲିସ ପ୍ରୋଟେକ୍ସନ୍ ହଟେଇ ଦେଲେ ଭାଙ୍ଗିଦେବା, ଭାଙ୍ଗି ଦିଆଯିବ, ୟା ତ ପୋଲିସ ହଟିଗଲେ ମାନେ ମାଓବାଦୀମାନେ ବମ୍ ପକାଇଦେବେ। ଆରେ ମାଗିଆ, ତମର କ'ଣ ଅସୁବିଧା ଅଛି? ତମ ଗାଣ୍ଡରେ ଯଦି ପାଣି ଅଛି, ତମେ ଆସି ପକେଇ ଦେଖୁନା ଥରେ। ଆଉ ଭଗବାନ କ'ଣ ଆମର ଯଦି ନାହାନ୍ତି ନା ତମର କ'ଣ ତମ ପାଇଁ ତମ ଭଗବାନ ଠିଆ ହେଇଛନ୍ତି? ତମ ଭଗବାନ କେଇଟା ତମ ପାଖରେ ଅଛନ୍ତି? ଆରେ ଶ୍ୱଶୁର ପୁଅ, ଆସନି, ତମେ ବାହାରିଛ ନା ଆମେ ଯାଉଛୁ। ତମେ ଆସ ଥରେ, ଆସ, ଲାଗିବ, ଆସନି ଥରେ। ମାଗିଆ, ଥରେ ଫଟୋକୁ ଦେଖେ, ଭାବେ, ତୋ ଆଇଡ଼ି ଦେଖ। ତୋତେ ଯଥା ଶୀଘ୍ର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି, ଏ ଭିଡ଼ିଓଟାକୁ ସେୟାର କରି ଏ ଫଟୋଟାକୁ ସେୟାର ବି କରନ୍ତୁ ନିଜେ ନିଜେ। ଆମର ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି ଭାଇ, ମୋଠୁ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଆପଣମାନଙ୍କର ଅନୁରୋଧ ରହିଲା, ୟାକୁ କଡ଼ା ସେ କଡ଼ା ସଜା ମିଳିବା ଦରକାର। କାରଣ ଇଏ ଆମ ରାମ ମନ୍ଦିର ନେଇ ଯେଉଁଭଳି ଭାବରେ ଲେଖିଛି, ଯେଉଁଭଳି ଭାବରେ କହିଛି, ଆର ନିହାତି ଆର ଗୋଟା କାର୍ଯ୍ୟ ଅନୁଷ୍ଠାନ ଆ ପ୍ରତି କରାଯାଉ। ଆଉ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖାଯାଉଛି, ଏ ଲୋକ, ଏ ପିଲାଟିକୁ ଯଥା ଶୀଘ୍ର ଆକୁ ଆରେଷ୍ଟ କରାଯାଉ, ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଆମେ କେବେ ଆମ ଜାତି, ଆମ ଧର୍ମକୁ, ଆମେ ଆମ ନିଜକୁ, ଆମ ନିଜ ପରିବାରକୁ ଆମେ କେବେ ନିନ୍ଦୁନୁ ନା ଆମେ ତାଙ୍କ ପରିବାର, ତାଙ୍କ ଧର୍ମ, ତାଙ୍କୁ ବି ନିନ୍ଦୁନୁ। ଆମେ ନିଜ ନିଜ ବାଟରେ ଅଛୁ। କ'ଣ ପାଇଁ ସେ ଏମିତି ଲେଖାଯାଉଛି? ମୁଁ ମୋ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ସେ ମାଗିଆ କେବେ ଯଦି ଆଇନଟା ମୋତେ ମିଳେ, ମାଗିଆ ତା ଗର୍ଦ୍ଦନ କାଟିଦେଇ ପୁରା। ଜୟ ଜଗନ୍ନାଥ, ଜୟ ସିଆରାମ ଭାଇ। ସମସ୍ତେ ଭିଡ଼ିଓ ଦେଖିବେ, ଯଥା ଶୀଘ୍ର ଭିଡ଼ିଓଟାକୁ ସେୟାର ବି କରିବେ। କାରଣ ୟାକୁ ଯେତେ ଶୀଘ୍ର ହେବ ଏ ଲୋକ ଧରାଯିବା ଦରକାର, ତା ଆଇଡ଼ିଟାକୁ ଟେଷ୍ଟ କରାଯିବା ଦରକାର। କାହିଁକିନା ମୁଁ ୟୁଟ୍ୟୁବ, ସବୁ ୟୁଟ୍ୟୁବ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଲୋକକୁ କଡ଼ା ସେ କଡ଼ା ସଜା ଦେବାକୁ ଚେଷ୍ଟା କରନ୍ତୁ। ମୋ ଠାରୁ ବହୁତ ବଡ଼ ବଡ଼ ଭାଇମାନେ ଅଛନ୍ତି ଆଉ ମୋ ବଜରଙ୍ଗ ଦଳରେ ଭଲ ଭଲ ଭାଇମାନେ ବି ଅଛନ୍ତି। ସେମାନଙ୍କ ପାଖରେ ଭିଡ଼ିଓ ବି ଅଛି, ଫଟୋ ବି ଅଛି। ଯେତେ ଶୀଘ୍ର ହେବ ଆ ନାଁରେ ଏଫଆଇଆର୍ ଖଣ୍ଡେ ଦିଅନ୍ତୁ ଭାଇ। ଯେହେତୁ ମୁଁ ଯଦି ନିଜେ ଯଦି ଗାଁରେ ଥାନ୍ତି, ମୁଁ ଏଫଆଇଆର୍ କ'ଣ, ମୁଁ ତା ଘର ଯିବାକୁ ମୁଁ ରାଜି ଥିଲି ତୁମ ସାଙ୍ଗରେ। ଯଦି ମୁଁ ନଥିବା ଅବସ୍ଥାରେ ଯାହା ହେଉଛି, ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ ବି ଅନୁରୋଧ କରୁଛି ଭାଇ, ଇଏ ମା ଆଗିଆକୁ କଦବା ଛାଡ଼ିବନି, ମା ଆଗିଆକୁ କଦବା ଛାଡ଼ିବନି। ତା ମା ପ୍ରତି ହାତ ଉଠିଛି। ଏଇଥିପାଇଁ ମୋର ଯେତେ ଭିଡ଼ିଓ ଦେଖୁଛନ୍ତି ଭାଇମାନେ, ମୋର ତମ ସମସ୍ତଙ୍କୁ ଅନୁରୋଧ, ମୋ ଗାଳି ଗୁଲଜ କେହି ଭାଇ ରାଗିବନି। ମୁଁ ଆଇନତା କେବେ ଗାଳି ଦେଇନି। କାରଣ ଏଇଥିପାଇଁ କି ଆମ ଧର୍ମକୁ ନିନ୍ଦିଛି, କି ଆମ ମନ୍ଦିରକୁ ନିନ୍ଦିଛି, ଆମ ଭଗବାନଙ୍କୁ ନିନ୍ଦିଛି।